내 소폰에 밥이 넣지 뭐야 나라 해준비시지요. 그런 와게 세아가 술법서 헐레키를 헐레오더 흘러가고 오지 꼭지에서 고삐 카페 삐때 가만히 걸었대 멀쩡때 어부랍소때 카페 삐때 가만히 걸었대 멀쩡때 어부랍소때 앞에 자때 번어버리네 고단은 꽃들한테 하이라 삐라 소이라 나이 피테기 골라 골라 뭐우 무아시 술려 부리려니 엄마가 이거 아게 탐부 삐어도 마셔야지 긴비 어려야지 얘네 아게 이게 여보 접수범 뛰어 다 먹고 내 굳이 깨운다 봐. 그럼 뭐 느끼지 모르지. 하니까 느끼지. 하 느끼지. 이미지가. 예. 이미지가. 넘나게야 덜전들이 앞에 챙아. 견두 견두 말이야 게 뭐 거의 거울 허락 거다. 견두 말이. 신나 되니. 예. 거래 마양이 해루기 머리 뻗체 뻗체. 아기야 뭐 아쿨 서해 정만가이라 허였지 나 아이고 틀었지 닭국부 아기야 뭐 아쿨 넘버 뭐 아쿨 넓지 핫들 아기야 챙나 내복기 기차리 아후이 따루가 간다 알로니 우타니 알로니 우타니 কোন মোয়া পুয়া বলি কউচু নীলমণি বলি রাখুচু আরে সে তো পুয়া নহ তো বাইয়ানি হৈ গলো না তো মুন্ডা কিছু কাম করুনি মেঘকু চাহি গরি কত বড় হটুচু মো পো কই গরি কত আদর করচু আরে সে তো পুয়া নহ সেটা মানে কইলি ছুয়া তুই এ ন্যায় কোন জানিনু যশোদা আগে বিদধনা ধব অলেখ বিদধনা ধব কাব্য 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 কোন কইলা কে কৌচি নন্দ নন্দ কৌচি দশদা কইলা বয়ং তপা স্বামী যদি হত বকি দুশ্চরমিদং ইছদ শ্যামামা ময় মতি পরা দুষ্পরি হল উহু কণ্ঠে অন্যা বদি সহলি বাসা পরিচিতা বিসুজন্তে সদ্য কৈত নব পক্ষী এ বই ভুজ নন্দ কইলে কইলে যশোদা পয়াগুন তেপা স্বামী যদি হাত বকি দুঃস্বরমিদম তু কোন আজি মতো মনে করছু মু কোন পাগল হয়ে গেল না কোন মু দেখুছি তোমার মুন্ডা কিছু কাম দুনিয়ায় এমতি হুয়ে কল হুয়ে চক্রবর্ত পরিবর্তন তো দুখানি তো সুখানি তো চ্যান্তরম দুঃখ সে তো কইলি ছুয়া পুষ্পবসু লেখিছি কোন কইলা ইয়ে লেখিছি কুহু কণ্ঠেই রন্না বদি সহনি বা আসাদ পরিচিতা কইলি মানে আজ্ঞা ডিম্ব ফুটেই পারন্তি তাঙ্ক চঞ্চু থন্টরে সে উষুম দেই পারন্তি পক্ষী না না কাউ বসালে নেই থই দিয়ন্তি অন্যা যথা খাই তাকে কাউ উষুম করি নিজ অন্যা মনে করি ফুটেই দিয়ে তার যেতবে ডেনা পক্ষী লাগে
ବଡ଼ ହେଇଯାଏ ନିଜ ନିଜ ଗୋତ ସୁମରି ସେ ଉଡ଼ିଯାଏ ନିଜ ବଂଶ ସୁମରି କୁହୁ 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 କହେ କାହା କାହା କହେନି ତମେ କିଛି ପୁଅ ତମେ ପୁଣି କହୁଛ ଛଉଛି କୋଇଲି ଛୁଆ ମାନନୀୟ ସୌଜନ୍ୟ ବର୍ଗ ପାଲାପ୍ରେମୀ ସାହିତ୍ୟ ବର୍ଗ ସାହିତ୍ୟାନୁରାଗୀ ଭାବଯୁକ୍ତ ଦେଖନ୍ତୁ ଆଜ୍ଞା ଉଦ୍ଧବ ଏ ଯାଏ ସ୍ଥିର କରିନି କାହାକୁ ଦବ ନିମନ୍ତ୍ରଣ କୃଷ୍ଣଙ୍କର ଦେଖିଲା କଲା ଏଇଠି ଠିକ ଜାଗା ଏଇ ନନ୍ଦ ଏଇ ଯଶୋଦା ଏଇଠି ଠିକ ପହଞ୍ଚି ଏଠି ଆଜ୍ଞା ଉଦ୍ଧବ କଲା କ'ଣ କୁଆଥରପୁର କବି କବି ମଞ୍ଜୁଳ କୃଷ୍ଣ ବସୁ କହିଲେ ଓଳଗି ପୟରେ ଅତି ସମାଦରେ ଉଦ୍ଧବ ବୋଲନ୍ତି ଶୁଣ ନନ୍ଦରାଜ ଶୁଣ ଠାକୁରାଣୀ ଉଠାଇଲେ ଚିନ୍ତାମଣି ମୋର ଦାସ ସଖା ଶିଷ୍ୟ ମୁଣ୍ଡା ଦବ ଦୂତ ଆସିଛି ମୁହିଁରେ ଆସିଛି ମୁହିଁ ଶୁଭା ଶୁଭ ବାର୍ତ୍ତା ନେବା ପାଇଁ ଆସିଛି ମୁହିଁ ପଣ୍ଡିତ ମଣ୍ଡଳୀ ଯେତେବେଳେ ଉଦ୍ଧବ ଦେଖିଲା ଏଇ ନନ୍ଦ ଯଶୋଦା ବୋଲି ପ୍ରଣାମ କଲା ଆଜ୍ଞା ସମସ୍ତ ଦୁନିଆରେ କହନ୍ତି ଅଣ୍ଡି ପୁଅ ଉଦ୍ଧବ ଆଜ୍ଞା ଆପଣ ଶୁଣିଛନ୍ତି ମା ଭଉଣୀ ଶୁଣିଛନ୍ତି ଅଣ୍ଡୁଳି ପୁଅ ଉଦ୍ଧବ କେହି କହନ୍ତି ନାହିଁ ଅଣ୍ଡୁଳି ପୁଅ ଅଣ୍ଡୁଳି ପୁଅ ଉଦ୍ଧବ ଭଗବାନ ବିଶ୍ୱବ୍ୟାପକ ବିଶ୍ୱ ଚିନ୍ତାମଣି ଦୟାନିଧି ସେ ଆଜି ଅଣ୍ଡୁଳି ଗୋପିକା ନାମ୍ନୀ ଗୋଟିଏ ଗୋପୀକୁ ତା ସ୍ତ୍ରୀ ପାଣି ମାରୁ ଶ୍ରୀ ନପୁଂସକ ଲିଙ୍ଗ ତା ସ୍ତ୍ରୀ ଯୋନି ନାହିଁ କି ପୁରୁଷ ଅଙ୍ଗ ନାହିଁ ଯେତେବେଳେ ପ୍ରଭୁଙ୍କୁ ଦେଖିଛି କୃଷ୍ଣଙ୍କୁ ସଜେଇ ଦେଲା କୃଷ୍ଣଙ୍କୁ ରସିକ ନାଗର କୃଷ୍ଣ ସଜା ହେଇଗଲା ପରେ ତାଠି ହାତ ମାରିଦେଲେ ଦୂତିକା ଅଙ୍ଗରେ ଆଜ୍ଞା ହାତ ମାରିବାରୁ ନବଯୁବତ୍ତଙ୍କର ଭୋକଲା ଦୂତିକା ତା ନା ଅଣ୍ଡିରି ଅଣ୍ଡିରି ସେ ଆଜ୍ଞା ପୁରୁଷ ନୁହେଁ କି ସ୍ତ୍ରୀ ନୁହେଁ ଅଣ୍ଡିରି ପୁଅ ଭଗବାନ କହିଲେ କହିଲେ ଆଉ କ'ଣ ଅଣ୍ଡିରି ତୋର ତ ସବୁ ଦୁଃଖ ଗଲା କୋଉଠି ଗଲା ଆଉ ମୁଁ ଦୁଃଖ ଯାଇ ନାହିଁ ତେଣୁ ଆଜ୍ଞା କୃଷ୍ଣଚନ୍ଦ୍ରଙ୍କ ପାଖରେ ସେଠି ଆପତ୍ତି କଲା ଅଣ୍ଡିରି ଅଣ୍ଡିରି କହିଲା ଦୂତିକା କହିଲା କହିଲା ପ୍ରଭୁ ଯଦି ଆପଣ ମୋତେ ଆଜି ଯୁବତତ୍ଵ ଅଙ୍ଗ ଦାନ କଲେ ମୋର ମନୋଭାବ ପୂର୍ଣ୍ଣ କରନ୍ତୁ ହେଲା ହେଲା ତେଣୁ ଆଜ୍ଞା ଭଗବାନଙ୍କର ଆଶୀର୍ବାଦରୁ ଉଦ୍ଧବ କୃଷ୍ଣଙ୍କର ଔରସରୁ ହଉ ବା କୃଷ୍ଣଙ୍କ ଆଶୀର୍ବାଦରୁ ହଉ ଦୂତିକାଙ୍କର ପୁଅ ହେଲା ଦୂତିକାର ନାଁ ହେଲା ଅଣ୍ଡିରି ଅଣ୍ଡିରି ପୁଅ କୃଷ୍ଣଙ୍କ ଭଳିଆ ଦେଖିବାକୁ ପୁଅକୁ କୋଳରେ ଧରି କାନ୍ଦୁଛି ଡାକିଲେ କହିଲେ ତୋ ନାଁ ହେଲା ଉଦ୍ଧବ ଉଦ୍ଧବ ଆଜ୍ଞା ଉଦ୍ଧବ ନନ୍ଦ ଆଗରେ ପରିଚୟ ଦେଉଛି କିଏ ତମେ ମୁଁ ଆଜ୍ଞା ତମେ ପ୍ରଭୁ ଶ୍ରୀକୃଷ୍ଣଙ୍କର ମୁଁ ହେଉଛି ଦୂତ ହେଇଯିବା ଆଳୁ ଗାଇଲ କହୁଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ଦୂତ ତମେ କୁଆଡ଼େ ଆସିଛ କ'ଣ ତମ ନାଁଟା କ'ଣ କିଏ ତମେ କୁଆଡ଼େ ଆସିଛ ମୋର ନାମ ଉଦ୍ଧବ କଳାରେ ଖୁର ଲଗାଇ ଦେଇଗଲା ଗୋଟାଏ ଏତିକି ବେଳେ ଆଜ୍ଞା କହିଲେ ନନ୍ଦ
ନନ୍ଦରାଜ ଉଦ୍ଧବକୁ ଚାହି କହିଲେ କହିଲେ ବାପା ତୁ ଦୂତ ସଖା ଶିଷ୍ୟ ସବୁ ଯଦୁବଂଶୀ ଆଉ କାହିଁ ନିମନ୍ତ୍ରଣ ଦେବା ପାଇଁ ଖବରଟିଏ ନିମନ୍ତ୍ରଣ ଦେବାକୁ ଆସିଛି ଭଗବାନ କୃଷ୍ଣ ପ୍ରଭାସ କହିଲେ ଅକୁଳକୁ ପେଶୀ କୃଷ୍ଣ ଘେନି ଗଲ ସାରିଲ ସମ୍ପତ୍ତି ଆଉ ଏବେ କିସ ନେବାକୁ ଆସିଛ କ'ଣ ପାଇଁ ତୁ ଆସିବୁ ଆଉ ଶୁଭାଶୁଭ ବାର୍ତ୍ତା ଦେବା ପାଇଁ ଆସିଛି ମୁଁ ଯାହା କହୁଛି ଆପଣ ଶୁଣନ୍ତୁ ହାତ ହଲାନ୍ତୁନି ଶୁଭ ବାର୍ତ୍ତା ଦେବା ପାଇଁ ମୁଁ ଯେଣୁ ଆସିଛି ପ୍ରଭୁ ତା ଯଜ୍ଞ କରୁଛନ୍ତି ଇଆଡ଼ୁ ଆଇଲ ହଉ ଏ ତ ଝିଙ୍କ ନାହିଁ ଆଉ ଝିଙ୍କିବିନି କ'ଣ କୁହ ପ୍ରଭୁ ପଠାଇଛନ୍ତି ନିମନ୍ତ୍ରଣ ଦେଇକିରି ପ୍ରଭାସ ତୀର୍ଥ ଯଜ୍ଞ ଆପଣ ଯିବେ ଯଜ୍ଞ ହବ ପ୍ରଭାସ ସେଇଟା କେଉଁ ତିଥି ମୋତେ କହିଲେ ମୋର ମନେ ପଡ଼ୁନି ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ହଁ ତ୍ରୟୋଦଶୀ ତିଥି ଆଉ କହିଲେ ତେବେ ଆମ୍ଭ କଥା ଭୁଲି ନାହିଁ କାହ୍ନୁ ପରା ପଠାଇଛି ନିମନ୍ତ୍ରଣ ଯିବାପା କାହ୍ନୁ ଭାବ ଖେଳିଗଲା ବିଜୁଳିର ମତ ସମସ୍ତଙ୍କୁ କହିଲେ କହିଲେ ଆହା ନିଜମଣି ମନେ ଅଛି ଆମେ କହିଲୁ ଭୁଲିଗଲାଣି ଆଜ୍ଞା ଆନନ୍ଦରେ ଆଜି ଉଦୟିତ ହେଉଛୁ କପରା ଝିଅ ସମସ୍ତେ ଆଜି ଆନନ୍ଦ ମାନନୀୟ ଧୀମନ୍ତ ବର୍ଗ ଆପଣମାନେ ଗୁଣାଧିକାରୀ ପାଲାବାଲା ଆମ ନିମିତ୍ତ ମାତ୍ର ଇଏ ପାଲାବାଲା ରମଭଙ୍ଗିଆ ଖଣ୍ଡେ ପିନ୍ଧି ଇଏ ବାଜା ଫାଜା ବଜେଇକି ନାଚିଲେ କହିଲେ ଆମେ ଏମିତି ପାଲା ଗାଇବା ଦିଅ ପାଞ୍ଚ ହଜାର ସାତ ହଜାର ନା ନାହିଁ ନା ନାହିଁ ଆଜ୍ଞା ଭାବ ଦେଖନ୍ତୁ ଯଦି ଆପଣ ଅଛନ୍ତି ଗାଁ ଗଞ୍ଜା ଭିତରେ ପଞ୍ଚାୟତରେ ଘର କରିଛନ୍ତି ଦୁଃଖ କରିଛନ୍ତି ଆପଣ ଅନେକ ଜପ ବହୁ ଦୁଃଖ ବହୁ କଷ୍ଟ ଧନ ଆୟ କରିଛନ୍ତି ପୁଅ ଯୋଗୁଁ ଆପଣ ଆଜି ଧନୀ ହେଇପାରିଛନ୍ତି ପୁଅ ପାଇଁ ପ୍ରସାଦ ହେଇଛି ଗାଡ଼ି ପୁଅ କରିଛି ସବୁ ହେଇଛି ବାପା ତୁମେ ଆଉ କେଉଁଠିକି ଯିବନି ଏଇଠି ଘରେ ବସି ଗୋଳପରେ ଖାଇବ ବୋଉ ଆସି ପହଞ୍ଚିଲା ବୁଢ଼ୀ ଭାଗ୍ୟଟାକୁ ସେ ଭାବନ୍ତି ଆରେ ଆମେ ଏଥିରେ ଅଭାବୀ ଏତେ ଥିଲେ ଦରିଦ୍ର ଆଜ୍ଞା ଆମ ଅବସ୍ଥା ଏହା ଭାବନ୍ତି ଆଜ୍ଞା ଗାଁ ଗଣ୍ଡା ଭାବୁଛି ଦୁନିଆ ଭାବେ ଏଠି ହେଇଛି କ'ଣ ଗତକୁ ଟିକେ ଆପଣ ଯାଆନ୍ତୁ କଂସ ବନ୍ଦୀ ଘର ଦେବ କି ବସୁଦେବ ତେଣୁ ଏ ବାବୁ ବଙ୍ଗଳାଶ୍ରୀ ଆଗ କୋଡ଼ିଏ ଅକ୍ଷର କହିଲେ କାରାଗାରେ ହା ହା କାରେ ଦ୍ୱାଦଶର ସଫାଇ ଦେବ କି ବସୁଦେବ ତାର କାହାର ଭାବୁଛନ୍ତି କହନ୍ତି ନାହା କ'ଣ ହେଲା ଆଜି ସେ କାରାଗାର ସେ ଯେଉଁ ଅନ୍ଧାର ମୂଳକ ହାତ ଲୁହା କରି ପାଦ ଲୁହା କରି ପତ୍ରରେ ଖପରାରେ ଖାଇବା ତେଣୁ ଏଇଭଳି କମ୍ପନୀ ଆସିଲେ ଆଜ୍ଞା ଏହି ଆଜ୍ଞା ହଁ କହିଲେ ସେଦିନର ଭାଦ୍ର ମାସକୁ ବୋଲ ସେହି ଭାଦ୍ର ମାସ ଝୋଡ଼ ତୋଫାନର କୋଳାଳ ଋଷି ବିଷୟ ସେହି କଥା ବା ଗୋଟି ଗୋଟି ହୋଇ ମନେ ମନେ ମନ୍ଥୁ ଥାଇ
ହଉ ଆଜ୍ଞା, ଏଇଭଳି ଭାବରେ ବସୁଦେବ ଦେବକୀ ଭାବିଲା ବେଳେ ଭାବୁଛନ୍ତି ଦେଖ ପୁଣି ଆଗ ଆସିବି କହିଲେ ଏହିପରି ପୂର୍ବ କଥା ସ୍ମରୁବ ରଘୁନାଥ ନାମ।
কৌতুকে দেই মন কবি রহিবা ঠাবল পদ হইব বর্ণন দেবশ্রীঙ্কর আগমন দেখি হঠাৎ বসুদেব এবং দেবকী হেইটি বা দেবর্ষী আইলেনি আম ভাগ্য লেখিলে লেখিলে আজ্ঞা জগন্নাথ দাস লেখিলে দেবশ্রী আগমন ভাব আসনু উঠি বসু পবিত্র জয়ে পদ দেবকী বসুদেব আগে দেবশ্রীঙ্কর হঠাৎ আগমন বুঝি অতি আনন্দ হয়েগল কে যা হোক পিতামহ ব্রহ্মাঙ্ক পুত্র ইয়ে হচ্ছেন পুঁ চতুর্বর্গ ফলদায়ক দেবর্ষী দেবর্ষী ইয়ে রাজর্ষী নুহেন ব্রহ্মর্ষী নুহেন ইয়ে দেবর্ষী ভগবান তুমি তো সবু কথা জাণিছ অন্তর্জ হ্যাঁ বন্দীশাড় রহিলু হাতের পাদের লোহার শৃঙ্খল লাগিছিল কেতে কষ্ট খিয়া নাই পিয়া নাই নিদ নাই কিছু নাই বর্তমানে আউ কিছু অছি হিসাব কিতাব কোন গোলমালে ই আখি পানি বারণ হব না কোন অছি সমস্যাটা টিকে বিপর্য দেখা যায় মাননীয় সৌজন্য বর্গ রাগ হচ্ছে পঞ্চম বয়ারি পঞ্চম উপরে আমি বললু শোক বরারি তাকে বললু মাদু বরারি মাদু মাদু বাড়ি বলছেন মাদু বরারি বলা হচ্ছে দেবশ্রী দেবকী উভয়ে উভয়ে আঁঠু পকাই দিয়েছেন আগে ঠিয়া হয়েছেন মহর্ষি কলে স্বপনে ভাবি ন আজি এ জীবন করি সফল ভাবিনি দিনে ভাবিনি এ জীবন মো সাফল্যময় হব মু আজি রানী পদ বাকি হয়ে পাই বিবাহ বাষ্পাকুলচিত্ত কে হে দেবশ্রী বিবাহ দিন বন্দী থিলি লুহা সাঙ্কুড়ি থিলা এ সৌভাগ্য মোর হব কংস মরিব এ আশা মু করি রাজমাতা পদরে রাজমাতা পদ পাইছি এ ভাগ্য রহিব না আগু কো কো বিপদ আছে নিবারণ পানি ভইব তেণু মানবীয় ধীবদ্ধ বর্গ দেবশ্রীঙ্কু ইয়ে প্রশ্ন পচারিছেন দেবকী পচারিছেন হে মুনিপুঙ্গ কুহন্তু আখিপাই হেলা কি বারণ তুমি কৌছ মো পুয় রাজা হয়েছি বর্তমান রাজমাতা ইয়ে ভাগ্যটা রহব কি না
ଭଗବାନ କୃଷ୍ଣ ଭଗବାନ କୃଷ୍ଣ ଅନ୍ତର୍ଯ୍ୟାମୀ ପ୍ରେମର ଠାକୁର, ସିଏ ତୁମ ପାଖରେ ରହିବେ କି ନ ରହିବେ ମୁଁ ତୁମକୁ ଆଉ ଉତ୍ପତ୍ତି ଦେବି, କିନ୍ତୁ ଟିକେ ଦୁଃଖ କହୁନାହାନ୍ତି କ'ଣ ସତ କଥାଟା କହିବେ, ଦୁଃଖ କ'ଣ? ପିତାମହ ବ୍ରହ୍ମା କହିଛନ୍ତି ସତ କହିବ ଅପ୍ରିୟ ହବ, ଏଣୁ ଆଜ୍ଞା ଭାବୁକ ସମାଜ ଏଠି ଦେବଶ୍ରୀ ନାରଦ କହିଲେ ମା ତୁ ପ୍ରଶ୍ନ କଲୁ, ହଁ ଇଏ ଭାଗ୍ୟ ମୋର ରହିବ କି ନ ରହିବ, ଇଏ କୃଷ୍ଣ ମୋର ହବ କି ନାହିଁ, ଇଏ ତ କୃଷ୍ଣ କିଏ ଜାଣିଛୁ, ତୁ ରାଜା ଉଗ୍ରସର ଝିଅଟି, ତୁ ଉଗ୍ରସର ଝିଅଟି ଜାଣିପାରୁନୁ, କହିଲେ ମଧୁର ମଧୁର ମେତ ମଙ୍ଗଳ ମଙ୍ଗଳାନା ସକଳ ନିଗମ ବୋଲି ସଫଳଙ୍କି ସ୍ୱରୂପ ସପ୍ତବି ପରିଚିତ ସଦ୍ଧୟା ହେୟା ବା ଭୁଗବରଣ ମାତ୍ର ତାହାର ଏତେ କୃଷ୍ଣ ନାମ अधिकरु अधिक पाला देखिबा पई आमो चैनल सब्सक्राइब करंतु।